ହସୁଛି ଅଳସୀ କିନ୍ତୁ କାନ୍ଦୁଛି ଚାଷୀ। ଏଠାରେ ଦିନ ରାତି ଏକ କରି ପରିଶ୍ରମ କରୁଛି ଚାଷୀ, ହେଲେ ମିଳୁନି ଉଚିତ ପାରିଶ୍ରମିକ। ବର୍ଷାକୁ ଦେଖି ଜୟପୁରରେ ଚାଷୀ ଅଳସୀ ଚାଷ କରିଥିଲା ଆଉ ଭାବିଥିଲା ଏ ବର୍ଷ ଭଲ ଦୁଇ ପଇସା ରୋଜଗାର କରିବ, ହେଲେ ସବୁ ସ୍ୱପ୍ନ ଉଜୁଡ଼ି ଯାଇଛି। ଅଳସୀ ଫୁଲ ଚାଷ ପାଇଁ ଦୁଇ ମାସ ସମୟ ଲାଗିଥାଏ, କିନ୍ତୁ ଏହାକୁ ବିକ୍ରି କରିବା ପାଇଁ କୋରାପୁଟ ଜିଲ୍ଲାରେ କୌଣସି ବ୍ୟବସ୍ଥା ନାହିଁ, ଫଳରେ ଶାଗ ମାଛ ଦରରେ ଅନ୍ୟ ରାଜ୍ୟକୁ ଚାଷୀ ଅଳସୀ ବିକ୍ରି କରିବାକୁ ବାଧ୍ୟ ହେଉଛି। ଅଳସୀ ଚାଷ କଲୁ, ଫୋଟ ମାନେ ଉଠାଇବା ସେ ଆମକେ ଖୁସି ଲାଗ୍ଲାନି, ଆମର ପେଟର ତା ପେଟେ ଫସବା ଲୋକ ଆମକେ ବାରଇଲେ ଆମକୁ କଣ୍ଟେ ଖୁସି ଲାଗ୍ତା, ଆମକୁ କିଛି ଆମକୁ ଅସୁବିଧା କଲାଇନି। ଅଳସୀ ଚାଷ କରୁଛୁ ଆମେ, ହଳ ଲଗାଇକିନା, ହଳ ଲଗାଇକିନା କୁଲି ଲେବର ଲାଗୁଛୁ, ତାପରେ ମାସେ ଦୁଇ ମାସ ଲାଗିଯାଉଛି। ବର୍ଷା ହେଲେ ତ ଫୁଲ ଫୁଟ ଅଳସୀ ମଞ୍ଜି କାଢ଼ ଫୋନ ନାହିଁ କାହିଁ ମ୍ୟାଡ଼ମ, କେଉଁଠି ବେକାର ବାହାରେ ତ ଗୋଟେ ଲୋକ ଆସୁନାହାନ୍ତି ନା, କୋରାପୁଟ ସେତେ ବିକ୍ରି ନାହିଁ। 25 କି 40 ଟଙ୍କା ହେଲେ ମିଶା, 40 ଟଙ୍କା ହେଲା ବୋଲେ ଦେଇଦେବା ବୋଲେ ହେଟା ମିଶା ଗୋଟେ କଷ୍ଟରେ ଦେବାକୁ ପଡ଼ୁଛି। ନାଇଁ କରୁଛୁ ତ କରୁଛୁ, କଳା ଚାଷର କାହିଁକି ଆମ କଳା ମିଳିଗଲେ ବାରୁ ପରିବେଶ କଲା ଲେବର ପଇସା ହେଲେ ବାରୁ ବୋଲି ବିକି ଦେଉଛୁ 40 ଟଙ୍କାରେ ମିଶା। ବର୍ଷକୁ ଗୋଟିଏ ଥର ହିଁ ଅଳସୀ ଚାଷ କରାଯାଇଥାଏ, କ୍ଷେତରେ ସୁନାର ଫସଲ ଖେଳାଇଛି ଚାଷୀ। ହଳଦିଆ ରଙ୍ଗର ଅଳସୀ ଫୁଲ ଦେଖି କିଏ ଟିକେ ରହି ଫଟୋ ଉଠାଇ ଦେଉଛି ତ ଆଉ କିଏ ନିଜ କ୍ୟାମେରାରେ ଏହି ସୌନ୍ଦର୍ଯ୍ୟକୁ କଏଦ କରୁଛି। ଚାଷୀଟିଏ ସବୁ ଦେଖି ଖୁସି ତ ହୋଇଯାଉଛି, କିନ୍ତୁ ତାର ଦୁଃଖ ବୁଝିବାକୁ କେହି ନାହାନ୍ତି ବୋଲି ଚାଷୀମାନେ କହିଛନ୍ତି। ବର୍ଷା ହେଲେ ତ ହେଉଛି, ନହେଲେ ନାହିଁ ଚାଷ, ବେଶୀ ବର୍ଷା ହେଇଗଲେ ନାହିଁ କି ହେବ ନାହିଁ ଏ ଅଳସୀ ଚାଷ। ଲାଭଟା ହେଲା ବର୍ଷେ ହେବ ଲାଭ, ନହେଲେ ଆଜି ବର୍ଷେ ନାହିଁ ଆଉ, ଏମିତି କଷ୍ଟ ଆକା ବେଶୀ ହେଉଛି। ଘାସ ବାଛିବାର ଅଛି, ସବୁ କାଟାକୁଟି କରି ଏମିତି କୁଲି ପଇସା ବି ବାହାରବ ନାହିଁ, କୋଉ ବର୍ଷେ ବାହାରୁଛି କୋଉ ବର୍ଷେ ନାହିଁ। ହସୁଛି ଅଳସୀ କାନ୍ଦୁଛି ଚାଷୀ। କୋରାପୁଟ ଜିଲ୍ଲାରେ ଅଳସୀ ବିକ୍ରି ନେଇ କୌଣସି ଉପାୟ ନଥିବା ବେଳେ ବାଧ୍ୟ ହୋଇ ଶାଗ ମାଛ ଦରରେ ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି ଚାଷୀ, ଯାହାଫଳରେ ଚାଷୀ ତାର ଉଚିତ ଦର ପାଇପାରୁନାହିଁ। କୋରାପୁଟ ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।